ମହୁମାଛି ଆକ୍ରମଣରେ ସାତ ଜଣ ଗୁରୁତର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ଗ୍ରାମରେ ଶବ ଦାହ ପାଇଁ ନେବା ସମୟରେ ମହୁମାଛି ଆକ୍ରମଣ କରିଥିଲେ। ଶବ ନେଇ ଯାଉଥିବା ଲୋକଙ୍କ ମଧ୍ୟରୁ ସାତ ଜଣ ଗୁରୁତର ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇ ମୈଦଳପୁର ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ମହୁମାଛି ଆକ୍ରମଣ ପରେ ଭୟରେ ଶବ ଦାହ ପାଇଁ ଯାଉଥିବା ଲୋକେ ଭୟଭୀତ ହୋଇ ଶବକୁ ଛାଡ଼ି ଦୌଡ଼ି ଚାଲିଯାଇଥିଲେ। ମାଝିଗୁଡ଼ା ଗ୍ରାମର ଗୋବର୍ଦ୍ଧନ ହରିଜନଙ୍କର ଦେହାନ୍ତ ହେବା ପରେ ଶବ ଶ୍ମଶାନକୁ ନେବା ସମୟରେ ନିକଟରେ ଥିବା ଏକ ଗଛରୁ ମହୁମାଛି ଆସି ଆକ୍ରମଣ କରିଥିଲେ। ମେଡିକାଲରେ ଚିକିତ୍ସିତ ହେଉଥିବା ଲୋକେ ଘରକୁ ଫେରିଥିବା ସୂଚନା ମିଳିଛି। ଆଉ ଯେ ମରିଥିଲେ ସେ ମାଝିଗୁଡ଼ା ସେ ମୋ ମାମୁଁ ପୁଅ ଭାଇ, ଆଉ ସେ ମରିଲା ପରେ ଆସି ଆମେ ଶବ ଦାହ ପାଇଁ ଯାଉଥିଲୁ। ଘରଠୁ ପ୍ରାୟ 200 ମିଟର 300 ମିଟର ଯାଇଥିଲୁ। ଆଉ ଯେଉଁ ଜାଗାରେ ସମାଜର ଲୋକ ସେଠି ଶବ ଓହ୍ଲାଇ ହଳଦୀ ବା ମାଟି ଲେପନ କରନ୍ତି, ସେ ସମୟରେ ଆମେ ସେଠି ଓହ୍ଲାଇ କରି ହଳଦୀ ଲେପନ କରିବା ସମୟରେ ହଠାତ୍ ମହୁମାଛି, ବହୁତ ଗୁଡ଼ାଏ ମହୁମାଛି ଆସିଥିଲେ ସେ ରାସ୍ତା ଦେଇ। ତାପରେ ଆମେ ମହୁମାଛି ଦେଖି ସବୁ ଛାନି ହେଇଗଲୁ କ'ଣ ଏମିତି, ହଁ ଲୋକ କହିଲେ ନାଇଁ ଉଡ଼ିଯିବ ଉଡ଼ିଯିବ। ଲାଷ୍ଟ ସବୁ ମହୁମାଛି ଏତେ ଏ ବିଷାକ୍ତ ଧର ହେଇକରି ଲୋକ କାମୁଡ଼ିଥିଲେ, ଆଉ ବହୁତ ଲୋକ ଇଞ୍ଜୋର୍ଡ଼ ବି ହେଲେ, ବହୁତ ଫୁଲି ଫୁଲା ଗଲେ। ଆଉ ପ୍ରାୟ 14-15 ଲୋକ ବା 20 ଲୋକ ମେଡ଼ିକାଲ ଗଲେ, ଇଞ୍ଜେକ୍ସନ୍ ହେଲେ, ମେଡ଼ିସିନ୍ ମୁଣା ଆଣିକରି ଏବେ ବି ଖାଉଛନ୍ତି। ଏବେ ପର୍ଯ୍ୟନ୍ତ ବି ସମସ୍ତଙ୍କୁ ଜ୍ୱର ହେଇଯାଉଛି। ମୋର ବି ପୁଅ ସେ ଭିତରେ ଅଛି, ତାର ବି ଗୋଟେ 15-20ଟା ମାଛି କାମୁଡ଼ିଥିଲା, ପୁରା ଟୋଟାଲି ବଡ଼ି ଫୁଲି ଯାଇଛି। ପରେ ମେଡ଼ିକାଲ ଗଲେ, ମେଡ଼ିକାଲରୁ କେତେ ଲୋକ ତ ମେଡ଼ିକାଲରେ ରହିଲେ, ଆଉ ଲୋକ ବି ପ୍ରାୟ 400-500 ଲୋକ ଥିଲେ। ଏତେ ଛତ୍ରଭଙ୍ଗ ହେଇଗଲେ କିଏ କୁଆଡ଼େ ପଳାଇଲେ କି କିଛି ପତା ହେପାଇ ହେଲା ନାହିଁ। ତାପରେ ମହୁମାଛି ପ୍ରାୟ ଘଣ୍ଟାଟିଏ ଖଣ୍ଡେ ସେଠି ରହିଲେ, ମହୁମାଛି ଏଣେ ତେଣେ ଟିକେ କମ୍ ହେଲାରୁ ଆଉ ସବୁ ଲୋକ ରୁଣ୍ଡ ହେଇକରି ସବୁ ଦାହ କରିବା ପାଇଁ ନେଇଥିଲୁ। ପାପଡ଼ାହାଣ୍ଡିରୁ କିଶୋର କୁମାର ବିଶ୍ୱଙ୍କ ରିପୋର୍ଟ, ଏ1 ଓଡ଼ିଶା।